ସାମ୍ବାଦିକଙ୍କୁ ଆକ୍ରମଣ, ପୂର୍ବ ଶତ୍ରୁତାରୁ ଯୁବ ସାମ୍ବାଦିକଙ୍କୁ ଖଣ୍ଡାଚୋଟ। ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ ହୋଇଛି। ମଞ୍ଚେଶ୍ୱର ଥାନା ଗାଢ଼କଣ ନିକଟ ଡମ୍ପିଂ ୟାର୍ଡ ଦେଇ ଫେରୁଥିବା ବେଳେ ଦୁଇଟି ଗାଡ଼ିରେ ଚାରି ଦୁର୍ବୃତ୍ତ ଆସି ଖଣ୍ଡାରେ ତାଙ୍କୁ ହାଣିଛନ୍ତି। ଆହତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବେଳେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସେ ନିଜ ଏତଲାରେ ଦର୍ଶାଇଛନ୍ତି। ସେପଟେ ଲୁଟ୍ ଉଦ୍ଦେଶ୍ୟରେ କେହି ଏଭଳି କରିଥିବା ସନ୍ଦେହ କରୁଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସୂଚନା ଦେଇଛି ପୋଲିସ। ସମୟରେ ଆକ୍ଚୁଆଲି ଅଫିସ୍ ସରିଲା 10ଟା ସମୟରେ ମୁଁ ରୁମ୍ ଆସିଲି, କାମ ଦାମ ସାରିଲି। ଆଉ ତ ଘରୁ ଗୋଟେ ହେଲେ ମେସେଜ୍ ପାଇଲି, ଏମର୍ଜେନ୍ସି କାମ ଅଛି, ମୁଁ ବାହାରୁଥିଲି। ତ ମୁଁ ମଞ୍ଚେଶ୍ୱର ଦେଇକି ଯାଉଥିଲି, ଯେଉଁ ଆମର ଅଛି ସୈନିକ ସ୍କୁଲ ବ୍ୟାକ୍ ଗେଟ୍, ତାକୁ କ୍ରସ୍ କଲି, ଡମ୍ପିୟାର୍ଡ଼ ଅଛି ଆଉ ସିଧା ରେଲୱେ ୟାର୍ଡ଼କୁ ଯେଉଁ ରାସ୍ତା ଅଛି ସେ ଛକ ପାଖରେ ମୋତେ କିଛି ଲୋକ ଫଲୋ କଲେ। କହିଲେ ବହୁ ସାମ୍ବାଦିକତା ଦେଖାଉଛୁ ଆଉ ନିଜ ଔକାତରେ ରହ। ମୁଁ କହିଲି ଭାଇ କ'ଣ ଅସୁବିଧା ହେଇଛି କହୁନାହାନ୍ତି। ହଠାତ୍ ଗୋଟେ ଲମ୍ବା ସୋଟ୍ କାଢ଼ିଲେ, ମାରିବାକୁ ଚେଷ୍ଟା କଲେ। ମୁଁ ଗାଡ଼ି ବ୍ରେକ୍ କରିଦେଲି ଆଉ ମୋ ଗାଡ଼ିର ସାମ୍ନା ପଟେ ମାଡ଼ ହେବାକୁ ଚେଷ୍ଟା କେତେ ଜଣ ଲୋକ ଥିଲେ? ଦୁଇଟା ବାଇକ୍ରେ ଚାରି ଜଣ ଥିଲେ ସେମାନେ। ତ ତାପରେ ମୋତେ କିଛି ଆଟାକ୍ ହେଲାନି। ଆଉ ପରବର୍ତ୍ତୀ ସମୟରେ ବୁଲେଟ୍ ବହୁତ ସ୍ପିଡ୍ ଆସିଥିଲା, ମୋ ସାମ୍ନାରେ ସାଇଡ୍ ମାରିବାକୁ ଚେଷ୍ଟା କଲା, ମୁଁ ବ୍ରେକ୍ କଲି ଯେତେବେଳେ ଗାଡ଼ି ରହିଗଲା। ଏଟା ପ୍ରପର କୋଉ ଜାଗା? ଏଇଟା ପ୍ରପର ହେଉଛି ଯେଉଁ ଛକ ଆପଣଙ୍କର ବାଁକୁ ବୁଲିଲେ ଡମ୍ପିୟାର୍ଡ଼, ଯେଉଁଠି ଅଳିଆ ପଡ଼ୁଛି, ଛକକୁ ବୁଲିବା ପାଇଁ ସିଧା ଗଲେ ଆପଣ ଧୀରକୁଟି ବସ୍ତି ଦେଇକି ଷ୍ଟେସନକୁ ଯିବେ, ସେଇ ଛକ ଉପର କଥା। ସେଇଠି ସିଧାସଳଖ ଭାବେ ମୁଁ ବାଇକ୍ରୁ ତଳେ ପଡ଼ିଗଲି। ସେଇ ସମୟରେ ସେମାନେ ଦୁଇ ଜଣ ଆସିଲେ, କହିଲେ ଦେଖ ଏ ସାମ୍ବାଦିକ ପରିଣାମ, କହି ଚୋଟ ପରେ ଚୋଟ ମାରିଲେ। ମୁଁ ଫାଷ୍ଟ ମୋ ସାନ ଭାଇ ଯେତେବେଳେ ମାରିବାକୁ ଚେଷ୍ଟା କଲେ, ପାପୁନି ଯେ ମୋ ସାଙ୍ଗରେ ଥିଲା, ମୁଁ ତାକୁ ଅଟକେଇଲି। ଆଉ ଫାଷ୍ଟ ଚୋଟ ମୋର ଏଇଠି ପଡ଼ିଲା, ଆଉ ସେକେଣ୍ଡ ଚୋଟ ହେଲେ ମାରିବାକୁ ଚେଷ୍ଟା କଲେ, ମୋର ଏଇଠି ପଡ଼ିଲା ପାଖାପାଖି। ଆଉ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ମୁଁ ସେଟା ଧରିଦେଲି, ତିନି ଜଣ ମିଶିକି ମୋତେ ମାଡ଼ି ବସିକି ଛଡ଼େଇ ଦେଲେ ଆଉ ସେମାନେ ବାଇକ୍ରେ ବସିକି ବାହାରିଗଲେ। ନା, ସେମାନଙ୍କୁ ଆଗରୁ କେବେ ଦେଖିନି, ଜାଣିନି, କିଛି କରିନି, ତାଙ୍କ ସହିତ କିଛି ଶତ୍ରୁତା ବି ନାହିଁ। ତାଙ୍କୁ କେବେ ମୁଁ ଦେଖିନି କି ଆଗରୁ ଜାଣିନି। ଏମିତି ବି କାହିଁ ହେଲା ମୁଁ ବି ଆଶ୍ଚର୍ଯ୍ୟ ଆଜ୍ଞା। ଯଦି ଆପଣ ଦେଖନ୍ତି ତାଙ୍କୁ, ଆପଣ ଚିହ୍ନି ପାରିବେ ତାଙ୍କୁ? ହଁ, ଦେଖିଲେ ଚିହ୍ନି ପାରିବେ ଆଜ୍ଞା। ସେ ଯେଉଁ ଭଳିଆ ଆସଲ୍ଟ କଲା, ମୁଁ କହୁଛି ଭାଇ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ, ମୁଁ କ'ଣ କରିଛି ଆପଣଙ୍କର? ଆଉ ତାପରେ ବି ସେ ବାରମ୍ବାର ମୋତେ ଆଟାକ୍ କରି ଚାଲିଲେ ଦୁଇ ଜଣ ଲୋକ। ମୁଁ ତଳେ ପଡ଼ିଥାଏ, ଜଣେ ମାରିବାକୁ ଚେଷ୍ଟା କରୁଥାନ୍ତି, ମୁଁ ଧରୁଥାଏ। ଆଉ ଯେତେବେଳେ ଏଇଠି ମୁଣ୍ଡରେ ପଡ଼ିଲା, ମୁଁ ସେ ଖଣ୍ଡାଟାକୁ ସିଧା ଧରିଲି, କାରଣ ଏଇଠୁ ଚୋଟ ଲାଗିସାରିଥିଲା। ସେତେବେଳେ ସେମାନେ ଛଡ଼େଇକି ହାତରୁ ବାହାରିଗଲେ।